ଭୁବନେଶ୍ୱର ମହାନଗର ନିଗମର 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତଙ୍କୁ ପୋଲିସ ଗିରଫ କରିଛି ଏବଂ ଯାହା ଅଭିଯୋଗ ମଧ୍ୟ ରହିଛି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ସଦସ୍ୟମାନେ ଏବେ ରାମ ମନ୍ଦିର ଥିବା ଏ ଯେଉଁ ମୁଖ୍ୟ ଟ୍ରାଫିକ୍ ଛକ ରହିଛି ସେଠି ସମ୍ପୂର୍ଣ୍ଣ ଟ୍ରାଫିକ୍ ଜାମ୍ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି ଏବଂ ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି କି ଜୀବନ ରାଉତଙ୍କୁ ଗିରଫ କରିଛି ପୋଲିସ, ପୋଲିସ ଗୋଟେ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ସଦସ୍ୟମାନେ ଏବଂ ସବୁଠୁ ମୁଖ୍ୟ କଥା ହେଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି ପୁରୀରେ ଏବଂ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମକୁ ଯେତେବେଳେ ଜୀବନ ରାଉତ ଯେଉଁ 29 ନମ୍ବର ୱାର୍ଡର କର୍ପୋରେଟର ରହିଛନ୍ତି ଯେତେବେଳେ କୌଣସି ନା କୌଣସି କାର୍ଯ୍ୟ ପାଇଁ କୌଣସି ଦୁର୍ନୀତି ପାଇଁ ଯେତେବେଳେ ସେ ମୁହଁ ଖୋଲିଛନ୍ତି, ସରକାର ବିରୋଧୀ ମତ ଦେଇଛନ୍ତି ଏବଂ ଯେଉଁ ଦାୟିତ୍ୱ ରହିଛନ୍ତି ବିଏମ୍ସିର ଅଧିକାରୀମାନେ ସେମାନଙ୍କଠାରୁ ଜବାବ ମାଗିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି ଏବଂ ଜେଲ୍ରେ ପୁରାଯାଇଛି ଏବଂ ପୋଲିସ ମଧ୍ୟ ଅମାନସିକ ଭାବରେ ଅତ୍ୟାଚାର କରିଛି, ବ୍ୟବହାର କରିଛି, ଲାଠି ତାଙ୍କୁ ବାଡ଼େଇଛି ଏବଂ ପରବର୍ତ୍ତୀ ସମୟରେ ସେ ପାଣି ପାଇଁ ଟିକେ ଆତୁର ହେଉଥିଲେ ମଧ୍ୟ ସେ ନଦବାର ବନ୍ଦ ଭିଡ଼ିଓ ଭାଇରାଲ୍ ହେଉଛି ଏବଂ ଯାହାକୁ ନେଇ ସାରା ଭୁବନେଶ୍ୱରରେ ଅସନ୍ତୋଷ ଦେଖାଦେଇଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ ରହିଛନ୍ତି, ଯେଉଁମାନେ ଜୀବନ ରାଉତଙ୍କ ସମର୍ଥକ ରହିଛନ୍ତି ଏବଂ ବିଶେଷ କରି ସରକାରଙ୍କର ଏଇ ଯେଉଁ କାମ, ଏଇ ଯେଉଁ ସେଇକୁ ଯେଉଁମାନେ ବିରୋଧ ଯେଉଁମାନେ ଦେଖୁଛନ୍ତି ଏବଂ ସରକାରଙ୍କୁ ଯେଉଁମାନେ ଜବାବ ମାଗୁଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ଜବାବ ମାଗିଛନ୍ତି। ସରକାରଙ୍କ ବିରୋଧୀ ନାରା ମଧ୍ୟ ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଏମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଜ୍ଞା, ଆପଣମାନେ ବିକ୍ଷୋଭ କରୁଛନ୍ତି, ଆପଣମାନେ ବିକ୍ଷୋଭ କରୁଛନ୍ତି, ଜୀବନ ରାଉତଙ୍କୁ ଗିରଫ କରିଛି ପୋଲିସ, କଣ ସମ୍ପୂର୍ଣ୍ଣ କାରଣ ଥାଇପାରେ? ଆପଣ ପୋଲିସ ଦଳୀୟ ଭିତରେ କାମ କରୁଛି ନା ଆଉ କିଛି ଅଭିଯୋଗ? ପୋଲିସ ଯଦି ବି ଭାଇଙ୍କର କିଛି ଭୁଲ ରହୁଛି, ଯଦି ବି ଏଇଭଳି ପ୍ରକାର ଅତ୍ୟାଚାର ଭାଇଙ୍କ ସହିତ କରିବା ଭୁଲ, ଏଇଭଳିଆ ଅତ୍ୟାଚାର ଭାଇଙ୍କ ସହିତ କରିବା ଭୁଲ, ଜଣେ ପାଣି ମାଗୁଛି, ଜଣେ କହୁଛି ଭାଇ ଛେପ ପଛେ ଖଣ୍ଡେ ଦିଅ, ଛେପ ପଛେ ଟିକେ ଦିଅ, ତାକୁ ସେଠି ପରିସ୍ରା ଦିଆଯାଉଛି, କଣ ଏଇଟା ଠିକ? ଯଦି ଜୀବନ ଭାଇ କିଛି ଭୁଲ କରିଛନ୍ତି, ଯଦି ଭୁଲ କରିଛନ୍ତି, ତା ପାଇଁ କଣ ଏୟା କରିବେ ତାଙ୍କୁ? ତା ପାଇଁ କଣ ଆପଣ ଜଣେ ପାଣି ଟିକେ ମାଗିଲେ ତାକୁ ଦେବେନି? କଣ ଏଇଟା ପୋଲିସ ଠିକ କଲା? ଯେତେବେଳେ ଆଇନ ଶୃଙ୍ଖଳାର ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଦାୟିତ୍ୱ ଦିଆଯାଉଛି, ପୋଲିସ ଯେତେବେଳେ କ୍ଷମତାରେ ରହୁଛି, ଯେଉଁମାନଙ୍କର ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ହେବ ପୋଲିସକୁ ନିୟନ୍ତ୍ରଣ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏମିତି କିଛି କଥା ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ ଲାଠିଚାର୍ଜ କରୁଛି, ପୋଲିସ କାହାକୁ ଯେତେବେଳେ ମାଡ଼ ମାରୁଛି, ପରବର୍ତ୍ତୀ ସମୟରେ ସେଠି ପାଣି ପାଇଁ ଆତୁର ହେଉଛି ଏବଂ ପୋଲିସ ତାକୁ ପରିସ୍ରା ଦେଇଥିବାର ଅଭିଯୋଗ ଆଣୁଛନ୍ତି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ସଦସ୍ୟମାନେ ଏବଂ ଏଥିପାଇଁ ଭୁବନେଶ୍ୱର ରାମ ମନ୍ଦିର ଟ୍ରାଫିକ୍ ଛକରେ ସମ୍ପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଉଛି, ସରକାର ବିରୋଧୀ ନାରା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସରକାରଙ୍କୁ ମଧ୍ୟ ସମସ୍ତେ ଜବାବ ମାଗିବାକୁ ଏଠି ପ୍ରସ୍ତୁତ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଅଖ ଛକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯେଉଁ ପୋଲିସ ମାନେ ଜୀବନ ରାଉତ ଦେହରେ ହାତ ଦେଇଛନ୍ତି, ଯେଉଁମାନେ ତାକୁ ଲାଠିରେ ମାଡ଼ ଦେଇଛନ୍ତି, ସେ ସମସ୍ତ ପୋଲିସକୁ ଯଥାଶୀଘ୍ର ଚାକିରିରୁ ବରଖାସ୍ତ କର, ଜେଲ୍ ଭିତରେ ପୁରାଅ, ଏଟା ପ୍ରଥମ ଦାବି। ଜୀବନ ରାଉତ ନିର୍ଦ୍ଦୋଷ, ଜୀବନ ରାଉତ ଜନପ୍ରତିନିଧି, ସସମ୍ମାନର ସହିତ ସିଏ ଲୋକଙ୍କ ମୁଦ୍ଦା ଉଠାଉଥିଲା, ତୁମେ ଗିରଫଦାରୀ କରୁଛ, ତାକୁ ବାହାରକୁ ଆଣିକି ଛାଡ଼। ତୃତୀୟ ମୁଦ୍ଦା, ଓଡ଼ିଶାରେ ଏହିଭଳି ଭାବେ ଦଳୀୟ ଭିତ୍ତିରେ ଯଦି ଗଣତନ୍ତ୍ରକୁ ନଷ୍ଟ କରାଯାଏ, ପୋଲିସ ତନ୍ତ୍ରକୁ ନଷ୍ଟ କରାଯାଏ, ଭ୍ରଷ୍ଟ କରାଯାଏ, ବ୍ୟବସ୍ଥା ଚାଲିବ, ତାହେଲେ ଯୁବମୋର୍ଚ୍ଚା ତାର ଜବାବ ଦେବ। ନବୀନ ବାବୁ ଆଉ ରାଜରାସ୍ତାରେ ବୁଲି ପାରିବେନି, ସଭା ସମିତି କରିବାକୁ ପାଣ୍ଡିଆନ କୋଠି ଯାଇପାରିବେନି, ବିଜେଡିର ପତକା ଲାଗିପାରିବନି। ଯୁବମୋର୍ଚ୍ଚା ଆଜି ଚେତାବନୀ ଦେଉଛି ବିଜେଡି ସରକାରକୁ ଏବଂ ମୋଦି ନବୀନ ସରକାରଙ୍କୁ ମଧ୍ୟ ଜବାବ ମାଗିଛନ୍ତି ଏବଂ ସମସ୍ତେ ମଧ୍ୟ ସରକାରଙ୍କ ବିରୋଧୀ ନାରା ମଧ୍ୟ ଦେଖୁଛନ୍ତି ଏବଂ ସମସ୍ତେ ମଧ୍ୟ ମୂଳରୁ ଅଭିଯୋଗ କରୁଛନ୍ତି କି ପୋଲିସ ଯେପରି ଭାବରେ କାର୍ଯ୍ୟପ୍ରଥା ଆପଣାଉଛି, ପୋଲିସ ଯେପରି ଭାବରେ କାର୍ଯ୍ୟ ଏଠି ଗ୍ରହଣ କରିଛି, ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ଜୀବନ ରାଉତଙ୍କ ଉପରେ, ଏହା ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିକ ଏବଂ ଯାହାକୁ ବିରୋଧ କରି ଆଜି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ସଦସ୍ୟମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଚେତାଇ ଦେଉଛନ୍ତି ଯେ ଏପରି ଭାବରେ କାର୍ଯ୍ୟ ରହିଲେ ଆଗାମୀ ଦିନରେ ସରକାରଙ୍କୁ ଅଖଚକ ବନ୍ଦ କରିବାରେ ଏମାନେ ମଧ୍ୟ ଆଗକୁ ଆସିବେ। ଦେଖାଯାଉ କିପରି ଭାବରେ ଜୀବନ ରାଉତଙ୍କୁ ଯେପରି ଭାବରେ ପୋଲିସ ଗିରଫ କରିଛି, ହାଜତରେ ରଖିଛି ଏବଂ ପରବର୍ତ୍ତୀ ସମୟରେ ଜୀବନ ରାଉତଙ୍କୁ କ'ଣ ନ୍ୟାୟ ମିଳୁଛି ଏବଂ କିପରି ଭାବରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାମାନେ ଯେଉଁ ବିକ୍ଷୋଭ କରୁଛନ୍ତି, ଯେଉଁ ଉପରେ ବନ୍ଦ କରୁଛନ୍ତି, ଏହାର ସମାଧାନ କେବେ ହେଉଛି? ଭୁବନେଶ୍ୱରରୁ ଭିଡ଼ ଜର୍ନାଲିଷ୍ଟ ପ୍ରମୋଦଙ୍କ ସହ ଅଭିନାଥ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।